ଆମେ ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ଜାଣିବା। ଗୋଦାବରୀଶ ମହାପାତ୍ର ହେଉଛନ୍ତି ଜଣେ ଗଳ୍ପ ସାହିତ୍ୟିକ। ସେ ବାଣପୁରରେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ଗୁଡ଼ିକ ମୁକୁର ସତ୍ୟବାଦୀ ପତ୍ରିକାରେ ପ୍ରକାଶ ପାଉଥିଲା। ତାଙ୍କ କବିତା ଗ୍ରନ୍ଥ ହେଉଛି ପ୍ରଭାତ କୁସୁମ, ଯାହାକି 1918ରେ ପ୍ରକାଶିତ ହୋଇଥିଲା। ସେ 1921ରେ ଅଶୋକ ଯୋଗ ଆନ୍ଦୋଳନରେ କାରାବରଣ କରିଥିଲେ। ସତ୍ୟବାଦୀ ସମସାମୟିକ ସାହିତ୍ୟିକ ସାଧକ ଥିଲେ ଗୋଦାବରୀଶ ମିଶ୍ର। ତାଙ୍କ ପିତା ଥିଲେ ଦୟାନିଧି ମହାପାତ୍ର, ମାତା ଥିଲେ ଗେଲି ଦେବୀ। ତାଙ୍କ କାବ୍ୟ କବିତା ଗୁଡ଼ାକ ହେଉଛି ବାଣପୁର, ପ୍ରଭାତ କୁସୁମ, ଆତ୍ମବଳି, ଯେ ଫୁଲ ଫୁଟିଥିଲା, ପାହାଡ଼ ତଳର ଘାସ, ଉଠ କଙ୍କାଳ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ରୂପରେଖା ଓ କବିତା ଗାନ କରିଥିଲେ ସେ, ଯାହାକି ଗୋପବନ୍ଧୁ ସମ୍ପାଦନ କରିଥିଲେ ସତ୍ୟବାଦୀ ପ୍ରକାଶରେ। ତାପରେ ତାଙ୍କର ଉପନ୍ୟାସ ରହୁଛି ରାଜଦ୍ରୋହୀ, ରକ୍ତପାତ, ପ୍ରେମପଥ, ବନ୍ଦୀର ମାୟା, ବୀର ଯୁବକ, ବିଦ୍ରୋହ, ରାଜଦ୍ରୋହୀ, ବନ୍ଦୀର ମାୟା ଆଦି ରହିଛି। ତାପରେ ତାଙ୍କର ପ୍ରଥମ ଗଳ୍ପ ହେଉଛି ପରିମଳ। ଆଉ ତାଙ୍କର ପଲ୍ଲୀ ଛାୟା ହେଉଛି ଭାଇ, ଦୁଇଟି ଟଙ୍କା,